ଓଡ଼ିଆ ବୈଷ୍ଣବ ପଦାବଳୀ ସାହିତ୍ୟ ପ୍ରେମୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଓଡ଼ିଆ ସାହିତ୍ୟ ରୀତି ସାହିତ୍ୟ ପରେ ଯେଉଁ ସାହିତ୍ୟ ଆସିଲା ଆମ ଓଡ଼ିଆ ସାହିତ୍ୟ ଇତିହାସରେ, ସେ ହେଉଛି ପଦାବଳୀ ସାହିତ୍ୟ ବା ଗୀତି ସଙ୍ଗୀତ ଏବଂ ତାକୁ ଗୀତି କବିତା କହନ୍ତୁ ବା ସଙ୍ଗୀତ କହନ୍ତୁ ବା ପଦାବଳୀ ସାହିତ୍ୟ କହନ୍ତୁ। ବୈଷ୍ଣବ ପଦାବଳୀ ରାଧାକୃଷ୍ଣଙ୍କର ବିରହ, ପ୍ରେମ, ମାନ, ଅଭିମାନ, ଅନୁରାଗ, ପୂର୍ବାନୁରାଗ ଇତ୍ୟାଦି ଇତ୍ୟାଦି ବିଷୟ, ମିଳନ, ବିରହ ଇତ୍ୟାଦି ବିଚ୍ଛେଦ, ଏସବୁ ବର୍ଣ୍ଣନା ଅତି ଚମତ୍କାର ଭାବରେ ବୈଷ୍ଣବ କବିମାନେ କରିଯାଇଛନ୍ତି। ଆପଣମାନେ ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିଛି, ଜାଣିଛନ୍ତି। ବିଶେଷତଃ ଏହି ପଦାବଳୀ ସାହିତ୍ୟକୁ ସମୃଦ୍ଧ କରିଥିବା କବିମାନେ ହେଉଛନ୍ତି କବି ଗୋପାଳକୃଷ୍ଣ ପଟ୍ଟନାୟକ, ବନମାଳୀ ଦାସ, କବି ସୂର୍ଯ୍ୟ ବଳଦେବ ରଥ, ଗୌରହରି, ଗୌରଚରଣ ଅଧିକାରୀ ଏବଂ ଏଇଭଳି ହରିହର ପ୍ରଭୃତି ଏମିତି ଅନେକ କବି ଅଛନ୍ତି ଯେଉଁମାନେ କି ଅତି ସୁନ୍ଦର, ସରଳ, ସାବଲୀଳ ଆଉ ମାଧୁର୍ଯ୍ୟ ବ୍ୟଞ୍ଜକ ଶବ୍ଦ ଅତି ଚମତ୍କାର ଭାବରେ ରାଧାକୃଷ୍ଣଙ୍କର ଏସବୁ ବର୍ଣ୍ଣନା ପଦାବଳୀ ସାହିତ୍ୟରେ ସମୃଦ୍ଧି ଲାଭ କରିଛି ଏବଂ ଆପଣମାନେ ଓଡ଼ିଆ ଜନସମାଜରେ ଇଏ ବଡ଼ ଆଦୃତି ଲାଭ କରିଛି। ଆପଣ ଦେଖିବେ ବୈଠକୀ ଆଶ୍ରମମାନଙ୍କରେ ଗୋଟିଏ ପୁଅ ନୃତ୍ୟ ବା ଯେଉଁମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି, ସବୁଥିରେ ଏଇ ଗୋପାଳକୃଷ୍ଣଙ୍କର କହନ୍ତୁ ବା କବି ସୂର୍ଯ୍ୟଙ୍କର କହନ୍ତୁ ବା ବନମାଳୀଙ୍କର ଗୀତକୁ ଆଉ ବାଦ୍ୟ ତାଳ ଭିତରେ ଅତି ଚମତ୍କାର ଭାବରେ ପରିବେଷଣ କରୁଛନ୍ତି। ମୁଁ ତଦ୍ବିଷୟରେ ବିଶେଷ ଆଲୋଚନା କରୁନି। ଏଠି ବନମାଳୀ ଦାସଙ୍କର ଜଣେ ବୈଷ୍ଣବ କବି ଏବଂ ସରଳ ସାବଲୀଳ ଭାଷା ଶବ୍ଦ ବିନ୍ୟାସରେ ଆଉ ରାଧାକୃଷ୍ଣଙ୍କର ବିଭିନ୍ନ ଲୀଳାକୁ ଅତି ଚମତ୍କାର ଭାବରେ ସେ ବର୍ଣ୍ଣନା କରିଛନ୍ତି। ମୁଁ ମଧ୍ୟ ବନମାଳୀଙ୍କର କବି ବନମାଳୀଙ୍କର 3-4ଟି ଗୀତ ଆଗରୁ ମୁଁ ଦେଇଛି, ଯାହା ଆପଣମାନେ ଶୁଣିଛନ୍ତି। ଆଶା କରୁଛି ଶ୍ରୋତାବନ୍ଧୁମାନେ ଏ କବିତାଟିକୁ ମଧ୍ୟ ଗ୍ରହଣ କରିବେ। ଏ କବିତାର ଶୀର୍ଷକ ହୋଇଛି ଉତ୍କଣ୍ଠିତା। ଏ ସଖୀ ପ୍ରତି ଶ୍ରୀରାଧା, ସଖୀକୁ ଶ୍ରୀରାଧା ସଖୀକି କହୁଛନ୍ତି ଏବଂ ତାର ଶୀର୍ଷକ ହେଉଛି ଉତ୍କଣ୍ଠିତା। କାହିଁକି ଉତ୍କଣ୍ଠିତା ଲେଖିଲେ ନା ଆପଣମାନେ ଜାଣିଛନ୍ତି, ଏ ବୈଷ୍ଣବ ପଦାବଳୀ ସାହିତ୍ୟରେ ରାଧାଙ୍କର ଅଷ୍ଟନାୟିକାର କଥା ଲେଖା ହେଇଛି। ଅଷ୍ଟନାୟିକା, ଅଭିସାରିକା, ବିପ୍ରଲବ୍ଧା, ସ୍ୱାଧୀନ ଭର୍ତ୍ତୃକା, ପୁରୁଷିତ ଭର୍ତ୍ତୃକା, ଉତ୍କଣ୍ଠିତା, ବାସକ ସଜ୍ଜା, ଏଇଭଳି ଭାବରେ ଅନେକ, ଖଣ୍ଡିତା, କଳହାନ୍ତରିତା, ଏଇଭଳି ଭାବରେ ଦ୍ୱାଦଶ ଶତାବ୍ଦୀରେ ଜୟଦେବ ଯେମିତି ଲେଖିଥିଲେ ଅଷ୍ଟନାୟିକା ଭେଦରେ, ଏଇସବୁ ବହି ପଦାବଳୀ ସାହିତ୍ୟ ଯେଉଁମାନେ ରଚନା କରିଛନ୍ତି ବନମାଳୀ, ଗୋପାଳକୃଷ୍ଣ ପ୍ରଭୁ, ସେମାନେ ମଧ୍ୟ ରାଧାଙ୍କର ଏଇସବୁ ବିରହ ଅବସ୍ଥା ପ୍ରଭୃତି ବା ଅଭିସାର ଯାତ୍ରା ପ୍ରଭୃତି 8 ନାୟିକା ଭେଦରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏଠି ସେଥିପାଇଁ ରାଧା କ'ଣ ଉତ୍କଣ୍ଠା ହେଇଛି, ବଢ଼ିଛି ବା କ'ଣ ଘଟଣା ହେଇଛି, ଆସନ୍ତୁ ସଖୀ ପ୍ରତି ଶ୍ରୀରାଧା ଏଇ ଯେଉଁ କବିତାରେ କବି ବନମାଳୀ ଦାସ କ'ଣ ଲେଖିଛନ୍ତି ପଦାବଳୀ ସାହିତ୍ୟ, ଆସନ୍ତୁ ଶୁଣିବା। ସରିବ କିଏ ନିଶି ଗୋ ନାଗର ମୋହନ ବିନା, ସରିବ କିଏ ନିଶି ଗୋ, ଉତ୍କଣ୍ଠା ଭାବ ରହିଛି। ସରିବ କିଏ ନିଶି ଗୋ ନାଗର ମୋହନ ବିନା, ସରିବ କିଏ ନିଶି ଗୋ। କଣ୍ଟ ଦେଇ ବେଣୁ ଧାରି ନଇଲେ ମକୁଞ୍ଜ ପୁରୀ, କଣ୍ଟ ଦେଇ ବେଣୁ ଧାରି ନଇଲେ ମକୁଞ୍ଜ ପୁରୀ, କି ସହିବ ମାର ବେଦନା, କି ସହିବ ମାର ବେଦନା, ନାଗର ମୋହନ ବିନା, ସରିବ କିଏ ନିଶି ଗୋ। ଚମତ୍କାର ଉପସ୍ଥାପନା। ସଖୀ ଆଗରେ କହୁଛନ୍ତି, ଆରେ ନିଶି ରାତି ଆଜି ମୋର କେମିତି ପାଇବ ହେ ସଖୀ, ମୁଁ ଏତେ ବେଶଭୂଷା ହେଇ ସଜେଇ ହେଇକରି ଆଜି କୁଞ୍ଜରେ ପ୍ରତୀକ୍ଷା ଅପେକ୍ଷା କରିକି ରହିଛି, ଆଉ ରାତି ମୋର କ'ଣ ଆଜି ସତରେ ସରିବ? ଅର୍ଥାତ୍ ଏପର୍ଯ୍ୟନ୍ତ ବେଣୁଧାରୀ, କଣ୍ଟ ଦେଇ ବେଣୁଧାରୀ ନଇଲେ ଗୋ କୁଞ୍ଜ ପୁରୀ। ମୋତେ କହିଥିଲେ ଯେ ହଁ ମୁଁ ଆଜି ଯେମିତି ହେଲେ ଯାଇକରି ପହଞ୍ଚିବି।
କୁଞ୍ଜରେ, ଅଥଚ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ରାଧାରାଣୀ ଅପେକ୍ଷା କରିଛନ୍ତି। ଆଉ ଅପେକ୍ଷା କରିବାଟା ନାଗରଙ୍କୁ ବା ଶ୍ୟାମ ନାଗରଙ୍କୁ ଅପେକ୍ଷା କରିବା, ପ୍ରେମିକକୁ ଅପେକ୍ଷା କରିବା ଦୀର୍ଘ ସମୟ ଧରିକିରି ଯେ କେହି ଗୋପାଙ୍ଗନାମାନଙ୍କ ମନରେ ବିରହ ଭାବ ସୃଷ୍ଟି କରିବ, ଦୁଃଖ ଲାଗିବ। ରାଧା ଏଇ କଥାଟି କହୁଛନ୍ତି, ଏ ସଖୀ ଦେଖେ ଏ ସମୟ କେମିତି ଅତିକ୍ରାନ୍ତ ହେଉଛି, ଅଥଚ ମୋତେ କହିକିରି ପ୍ରାଣ ଦେଇ କହିଥିଲେ, ଅଥଚ ଆସୁନାହାନ୍ତି। କବି ଅତି ଚମତ୍କାର ଭାବରେ ସରଳ ସାବଲୀଳ ଭାବ ବ୍ୟଞ୍ଜକ ଏଥିରେ ଭାବ ହୃଦୟରେ ବୈଷ୍ଣବ ଭାବ ନଥିଲେ ଆଜ୍ଞା ରାଧାକୃଷ୍ଣ ପ୍ରେମ ରସରେ ଉଦ୍ବେଳିତ ହେଉନଥିଲେ ହୃଦୟ, ଏଇ କଥା କେମିତି ଆସିବ ଆଜ୍ଞା ଲେଖନୀରେ। ତେଣୁ କବି କହୁଛନ୍ତି ସରିବ କିଏ ନିଶି ଗୋ ନାଗର ମୋହନ ବିନା। ନାଗର ମୋହନ ଯେ ଶ୍ୟାମ ନାଗର ବିନା ଏ ନିଶି ରାତି କେମିତି ସରିବ? କାହିଁକି ନା ମୋତେ କଣ୍ଠ ଦେଇକିରି ବେଣୁଧାରୀ ନଇଲେ ଗୋ କୁଞ୍ଜପୁରୀ, ମୋ କୁଞ୍ଜକୁ ଆଜି ଆସିଲେନି। କିଏ ସହିବ ମାର ବେଦନା? ଏ କନ୍ଦର୍ପ ବାଧା ବର୍ତ୍ତମାନ କାମସରରେ ମୁଁ ଜର୍ଜରିତ ହେଇଛି। କାମ ମୋତେ ବିଦ୍ଧ କରୁଛି ପଞ୍ଚବାଣ, ଅରବିନ୍ଦ ମଶୁକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ ପଳାନି ପଞ୍ଚେଇତେ କାମଦେବ ସେ ବାରମ୍ବାର ସେ କାମଦେବ ମୋତେ ଏଇ ସ୍ୱର ମାରିକିରି ମୋତେ ଜର୍ଜରିତ କରୁଛି। କାମ ବାଣରେ ମୁଁ ଦଗ୍ଧୀଭୂତ ହେଉଛି। ଆଉ ମୁଁ ଅପେକ୍ଷା କରିଛି, ଅଥଚ ଆସୁନାହାନ୍ତି। କବି ପୁଣି କହୁଛନ୍ତି କିଏ ସହିବ ମାର ବେଦନା? ଏ ମାର ଯେ କନ୍ଦର୍ପର ବାଧା ଆଉ ସଖୀ ସହି ହେଉନି। ଏ କଥା କହିବା ପରେ କବି ବନମାଳୀ ପରବର୍ତ୍ତୀ ପଦରେ କ'ଣ ଆଉ ସେ ଉତ୍କଣ୍ଠାକୁ ବଢ଼େଇଛନ୍ତି ଆସନ୍ତୁ ଶୁଣିବା। ସଖୀ ମୁଁ ଯୋଡ଼ୁଛି କର ଏଥକୁ ପାୟ କର। ସଖୀ ମୁଁ ଯୋଡ଼ୁଛି କର ଏଥକୁ ପାୟ କର। ଦୂର ହେବ ସନ୍ତାପ କିନା, ଦୂର ହେବ ସନ୍ତାପ କିନା। ନାଗର ମୋହନ ବିନା ସରିବ କିଏ ନିଶି ଗୋ। ହେ ସଖୀ ମୁଁ ତୋତେ ହାତ ଯୋଡ଼ୁଛି। ଅଷ୍ଟସଖୀ ତାଙ୍କର ଥିଲେ, ଆପଣମାନେ ଜାଣିଛନ୍ତି ପଦାବଳୀ ସାହିତ୍ୟରେ ରାଧାଙ୍କର ଅଷ୍ଟସଖୀ ଥିଲେ ଏବଂ ପ୍ରିୟ ସଖୀ, ନିତ୍ୟ ସଖୀ, ସାଧାରଣୀ, କେତେ ପ୍ରକାର ସଖୀ। ଇଏ ହେଉଛନ୍ତି ପ୍ରିୟ ଅଷ୍ଟସଖୀ। ତା ଭିତରେ ଲଳିତା, ବିଶାଖା, ଅନୁରାଧା, କୁନ୍ଦରେଖା ଇତ୍ୟାଦି ପ୍ରଧାନ। ତେଣୁ ଗୋଟିଏ ସଖୀ ଆଗରେ କବି ହାତ ଯୋଡ଼ିକିରି କହୁଛନ୍ତି ହେ ସଖୀ ମୁଁ ତୋତେ ହାତ ଯୋଡ଼ିକିରି କହୁଛି, ଯୋଡ଼ ହସ୍ତରେ କହୁଛି ଏଥକୁ ଉପାୟ କିଛି ୟାର ପ୍ରତିକାର। ବୋ ଯେଉଁ କନ୍ଦର୍ପ ବାଧା ବା କନ୍ଦର୍ପ ଅନଳରେ କନ୍ଦର୍ପ କାମାନଳରେ ମୁଁ ଯେଉଁ ଦଗ୍ଧୀଭୂତ ହେଉଛି ଆଉ ଏବଂ କନ୍ଦର୍ପ ବାର ବାର ମୋତେ ସ୍ୱର ମାରି ବିଦ୍ଧ କରୁଛି, କାମ ବାଣରେ ଜର୍ଜରିତ କରୁଛି। ୟାର ପ୍ରତିକାର ନିମିତ୍ତ ବିଧାନ ନିମିତ୍ତ ଅର୍ଥାତ୍ ଶ୍ୟାମନାଗରଙ୍କୁ କେମିତି ସେ ଆସିବେ କୁଞ୍ଜକୁ, ଏ ବାଧା ମୋର ଦୂର ହେବ, ପ୍ରଶମିତ ହେବ। ତୁ ଏଥିପାଇଁ ଟିକେ ଯାହାହେଲେ କିଛି ଗୋଟେ ମୋ ହାତ ଯୋଡ଼ିକିରି ତୋତେ କହୁଛି, ଆଉ ତୁ କିଛି ୟାର ଉପାୟ କର। ଦୂର ହେବ ସନ୍ତାପ କିନା, ମୋର ସନ୍ତାପ ବା କାମ ବାଧା ଦୂର ହେବ। ତୁ କିଛିଟା ଗୋଟେ ବିଚାର କରିକିରି ୟାର ଉପାୟ କରେ। ସଖୀ ଆଗରେ ପ୍ରିୟ ସଖୀ ଆଉ ବନ୍ଧୁ ନିକଟରେ ମନ କଥା ସବୁ କହିବାକୁ ଲାଗେ ସୁଖ। ତେଣୁ ପ୍ରିୟ ବନ୍ଧୁ ବୋଲି ଭାବିକିରି ଗୋଟିଏ ସଖୀ ଆଗରେ ରାଧାରାଣୀ ନିଜର ଭାବନାକୁ ବ୍ୟକ୍ତ କରୁଛନ୍ତି। କବି ଆଉ କ'ଣ ସୁନ୍ଦର ଭାବରେ ଦେଖନ୍ତୁ, କେଡ଼େ ସରଳ ସାବଲୀଳ ଭାଷାରେ କବି ବ୍ୟକ୍ତ କରିଛନ୍ତି। ପୁଣି କବି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କହୁଛନ୍ତି ସକଳ କଲା ଅନ୍ଧାର ପ୍ରଖର ମଦନ ସର। ସକଳ କଲା ଅନ୍ଧାର ପ୍ରଖର ମଦନ ସର। ଘନଶ୍ୟାମ ଅନାଉକିନା, ଘନଶ୍ୟାମ ଅନାଉକିନା। ସରିବ କି ନାଗର ମୋହନ ବିନା, ସରିବ କି ନିଶି ଗୋ। ସୁନ୍ଦର ଭାବ, ସରଳ ସାବଲୀଳ, କାନ୍ତ କୋମଳ ମଧୁର ପଦାବଳୀରେ ଆଜ୍ଞା ବୈଷ୍ଣବ ସାହିତ୍ୟ ରସାନ୍ୱିତ ହେଇଛି। ତେଣୁ ରସାଳ ସାହିତ୍ୟ ସେଇ ରସ
କବି ବନମାଳୀଙ୍କ ଲେଖନୀରେ ଅତି ଚମତ୍କାର ଭାବରେ ଏଠି ରାଧାରାଣୀଙ୍କ ମୁଖରେ ବ୍ୟକ୍ତ କରିଛନ୍ତି। ସକଳ କଲା ଅନ୍ଧାର ବର୍ତ୍ତମାନ ମୋତେ ହେ ସଖୀ ମୁଁ ତୋତେ ହାତ ଯୋଡ଼ିକରି କହୁଛି ବର୍ତ୍ତମାନ ଶ୍ୟାମନାଗରଙ୍କୁ ଆସି ମୋ ସାଙ୍ଗରେ ମିଳିତ କରାଇ ଦିଏ ଏବଂ ମୋର କାମବାଧା ପ୍ରଶମିତ ହେବ। କାହିଁକି ନା ତା ବିହୁନେ ଶ୍ୟାମନାଗରଙ୍କର ବିହୁନେ ଆଜି ଏ ନିଶି ଏ ସହଜିତ ରାତ୍ରି ଆଉ ସରିବ କିଏ ନିଶି ବୋଲି କହିଛ ନା ଇଏ ତ ରାତ୍ରି ଆହୁରି ଅନ୍ଧକାର ହେଇଯାଉଛି ଚାରିଆଡ଼େ ମୋତେ ଦଶ ଦିଗ ଯୁଆଡ଼େ ଚାହିଁଲେ ଶ୍ୟାମନାଗର ବିନା ଆଉ ଶ୍ୟାମ ବିନେ ସଜ ଅନ୍ୟ ଗୀତରେ ମଧ୍ୟ ଲେଖିଛନ୍ତି ଜୀବନ ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବେ କି ତେଣୁ ଆଉ ମୋର ଜୀବନ ବୃଥା ହେଇଯିବ। ଆଉ ସକଳ କଲା ଅନ୍ଧାର ପ୍ରଖର ମଦନ ସ୍ୱର ଏ ମଦନ ସ୍ୱର ଏତେ ପ୍ରଖର ଆଉ ମୁଁ ସହ୍ୟ କରିପାରୁନି ମୋତେ ଦଶ ଦିଗ ଯୁଆଡ଼େ ଚାହିଁଲେ ଅନ୍ଧାର ଦେଖାଯାଉଛି। ଆମେ କହୁନି କିଟି କିଟି ଅନ୍ଧାର ଦେଖାଯାଉଛି ଆରେ ସବୁ ଦୁଶୁଛି ତ ସବୁ ଦେଖାଗଲେ ମଧ୍ୟ ରାଧାରାଣୀକି ସବୁ ଅନ୍ଧାର ଭଳି ଦେଖାଯାଉଛି ଆଉ କିଛି ଦେଖାଯାଉନି କେବଳ ଶ୍ୟାମନାଗରଙ୍କର ମିଳନ ଇଚ୍ଛା ତୀବ୍ର ବାସନା ଜର୍ଜରିତ କାମ ବାଣରେ ଯେତେବେଳେ ହେଇଛନ୍ତି ଆଜ୍ଞା ତାକୁ ପ୍ରଶମନ କରିବା ପାଇଁ କବି ଏତେ ସୁନ୍ଦର ସାବଲୀଳ ଶବ୍ଦ ସବୁ ଦେଇଛନ୍ତି। ସକଳ କଲା ଅନ୍ଧାର ପ୍ରଖର ମଦନ ସ୍ୱର ଘନଶ୍ୟାମ ଅନାଉ କିନା ଆଉ ଘନଶ୍ୟାମକୁ ଚାହିଁକିରି ତାଙ୍କର ପଥକୁ ଚାହିଁକିରି ଆସୁଛନ୍ତି କି ଏଇ ଯେଉଁ ଭାବନା ଗୀତ ଗୋବିନ୍ଦରେ ତାକୁ ଜୟଦେବ ଲେଖିଛନ୍ତି। ପତତି ପତତ୍ରେ ବିଚଳତି ପତ୍ରେ କମ୍ପିତ ଭବଦୁପଜାନମ ରଜୟତି ଶୟନମ ସଚକିତ ନୟନମ ପଶ୍ୟତି ତବ ପନ୍ଥାନମ ଏ କଥା ଗୀତ ଗୋବିନ୍ଦ ଲେଖିଛନ୍ତି। ଏଠି ଅନୁରୂପ ଭାବରେ ବନମାଳୀ ଆଉ ସେଇଭଳି ରାଧାରାଣୀଙ୍କର ଭାବନାକୁ ବ୍ୟକ୍ତ କରୁଛନ୍ତି। ସକଳ କଲା ଅନ୍ଧାର ପ୍ରଖର ମଦନ ସ୍ୱର ଘନଶ୍ୟାମ ଅନାଉ କିନା ଘନଶ୍ୟାମ ଯେ ଶ୍ୟାମନାଗରଙ୍କ ପଥକୁ ଚାହିଁକିରି ମୋତେ ସବୁ ଆଉ ସେ ତ ଆସୁନାହାନ୍ତି ତେଣୁ ମୋତେ କ୍ରମେ ଏ ନିଶି ଆହୁରି ଘନୀଭୂତ ଅନ୍ଧକାର ଛୁଆଡ଼େ ଦେଖିଲେ ଦଶ ଦିଗ କେବଳ ଅନ୍ଧାର କାହିଁକିନା ମିଳନ ଇଚ୍ଛା ସେ ହିଁ ଆସିବାଟା ଏକାନ୍ତ ଇଚ୍ଛା ମୋର ଆଉ ସବୁ ଅନ୍ଧକାର ଦେଖାଯାଉଛି। କବି ପୁଣି ବର୍ଣ୍ଣନା କରୁଛନ୍ତି। ଅସନ ମଣଇ ବିଷ ଗୁରୁ ହେଲା ଝିନ ବାସ ଅସନ ମଣଇ ବିଷ ଗୁରୁ ହେଲା ଝିନ ବାସ କୃଷ୍ଣ କୃଷ୍ଣ ବୋଲି ଜପେନା কৃষ্ণ কৃষ্ণ বলি জপেনা নাগর মোহন বিনা সরিব কিয়ে নিশি গো অসন মণই বিষ হে সখী ମୋତେ ଆଉ ଖାଇବା ପିଇବା କିଛି ଦୁଶୁନି ଯଦିଓ ରାଧାରାଣୀ କୁଞ୍ଜରେ ରହିଛନ୍ତି ଆଉ ମୋତେ ବେଶ ଏଇ ବସ୍ତ୍ର ପରିଧାନ କରିବା ବି ଇଚ୍ଛା ହେଉନି ଏ ଅଳଙ୍କାର ମୋତେ ଗୁରୁ ହେଇଯାଉଛି ସବୁ ଓଜନିଆ ଲାଗୁଛି ଏ ଫୁଲମାଳ ଏ ଫୁଲହାର କେତେ ସଜେଇକିରି ମୁଁ ଏଠି କୁଞ୍ଜରେ ରହିଛି ଏ ସବୁ ବୃଥା କୃଷ୍ଣ ଶ୍ୟାମନାଗରଙ୍କ ମିଳନ ଇଚ୍ଛାଟା ଏକାନ୍ତ ଇଚ୍ଛା ତାଙ୍କ ବିନେ ଏ ସବୁ ବୃଥା ହେଇଯାଉଛି ତେଣୁ ଆଉ ଖାଇବା ମଧ୍ୟ ରୁଚୁନି ଅସନ ବୋଇଲେ ଭୋଜନ ମୋତେ ବିଷମ ମନେ କରୁଛି ଏବଂ ଗୁରୁ ହେଲା ଝିନବାସ ଏ ପରିଧାନ କରିଛି ଯେଉଁ ସୂକ୍ଷ୍ମ ବସ୍ତ୍ର ସିଏ ମଧ୍ୟ ଓଜନିଆ ଲାଗୁଛି ଏବଂ କେବଳ କୃଷ୍ଣ କୃଷ୍ଣ ବୋଲି କେବଳ ତାଙ୍କର ନାମକୁ ମୁଁ ସ୍ମରଣ କରୁଛି ହେ ସଖୀ ମୁଁ ତୋତେ ହାତ ଯୋଡ଼ୁଛି ତାଙ୍କୁ କିଆର କାମବାଧା ପ୍ରଶମିତ ହେବା ପାଇଁ ଦଗ୍ଧୀଭୂତ ହେଉଛି ମୁଁ କାମ ବାଣରେ ଜର୍ଜରିତ ହେଇଛି ତାର ପ୍ରଶମନ ପାଇଁ ତୁ କେମିତି ହେଲେ ଗୋଟେ ଉପାୟ କରି ତାଙ୍କୁ ଶ୍ୟାମନାଗରଙ୍କୁ ଆଜି କୁଞ୍ଜ ଆଣେ ଏବଂ କବି ଶେଷରେ ଏଇ କବିତାଟି ବା ଏ ଗୀତଟିକୁ ଉପସଂହାର କରିଛନ୍ତି ଆହୁରି ଚମତ୍କାର ଭାବରେ ଦେଖନ୍ତୁ କେମିତି କରିଛନ୍ତି। ଶ୍ରୀମତୀ ବିଳାପ ଜାଣି ମିଳିଲେ ସେ ବେଣୁ ପାଣି ଶ୍ରୀମତୀ ବିଳାପ ଜାଣି ମିଳିଲେ ସେ ବେଣୁ ପାଣି ବନମାଳୀ କରେ ଭାବନା ନାଗର ମୋହନ ବିନା ସରିବ କିଏ ନିଶି ଗୋ ଚମତ୍କାର ଭାବରେ କବିତାଟି ଉପସଂହାର କରିଛନ୍ତି। ଶ୍ରୀମତୀ ବିଳାପ ଶ୍ରୀମତୀ ରାଧାରାଣୀଙ୍କର ବିଳାପ ଏଇଭଳି କାନ୍ଦିବା
ଶ୍ୟାମ ତାଙ୍କର ପଥକୁ ଯାହାର ଆଗମନ ପଥକୁ ଚାହିଁକିରି ରାଧାରାଣୀ ଅଶ୍ରୁ ମୋଚନ କରୁଛନ୍ତି। ସଖୀ ଆଗରେ କର ଯୋଡ଼ିକିରି ବିନୟ କାକୁତି ମିନତି ହେଇ କହୁଛନ୍ତି ଆଉ ଆଜ୍ଞା ଶ୍ୟାମ ଆଗରେ ବା କୃଷ୍ଣ ଆଉ ରହିପାରିବେ ନା। ତେଣୁ ଭଗବାନ କୃଷ୍ଣ ସାଙ୍ଗେ ସାଙ୍ଗେ ଆସି କୁଞ୍ଜରେ ପହଞ୍ଚିଛନ୍ତି, ମିଳିତ ହେଇଛନ୍ତି ଏବଂ ଆଉ ମିଳିଲେ ସେଇ ବେଣୁ ପାଣି ସେଇ ବଂଶୀଧାରୀ ଶ୍ୟାମନାଗର ଆସି କୁଞ୍ଜରେ ପହଞ୍ଚିଛନ୍ତି। ଏ କଥାଟି କବି ବନମାଳୀ ଭାବନା ଅଛି। ରାଧାକୃଷ୍ଣଙ୍କର ମିଳନର ଭାବକୁ ହୃଦୟରେ ଧାରଣ କରି କବି ବନମାଳୀ ଏ କବିତାଟି ଉପସଂହାର କରୁଛନ୍ତି। ଏତିକିରେ କବି ତାଙ୍କର ଭାବନା ରାଧା ଏବଂ କୃଷ୍ଣଙ୍କ ପ୍ରତି କେତେ ପ୍ରେମ ଆଉ ଭକ୍ତି ରହିଛି ଅତି ସୁନ୍ଦର ଭାବରେ କବିତାଟି ଉପସଂହାର କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ ବନମାଳୀଙ୍କର ଏଭଳି କବିତା ଅଛି ସୁଯୋଗ ମିଳିଲେ ଆଲୋଚନା କରିବା। ନମସ୍କାର।